ଖରା ନଈରେ ଦେଶୀ ଡଙ୍ଗା ଜୀବିକା ଆଗରେ ଜୀବନ ତୁଚ୍ଛ ଅକାତ ପାଣିରେ ଜୀବନକୁ ପଛ କରି ପ୍ରତିଦିନ ବାହାରି ଯାଆନ୍ତି ଲୋକମାନେ ଏ ଦୃଶ୍ୟ ହେଉଛି ମାଓପ୍ରବଣ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରପାଲି ପଞ୍ଚାୟତର ଦୃଶ୍ୟ ସରଙ୍ଗପାଲି ଦୁସାନାଡ଼ ମାର୍କାପାଲି ଭୁଷୁଡ଼ିଗୁଡ଼ା ବାକିଲିଗୁଡ଼ା ଇଜାରଗୁଡ଼ା ଭଳି ସାତଟି ଗାଁ ଲୋକଙ୍କ ପାଇଁ ଇଏ ହେଉଛି ନୀତିଦିନିଆ ରାସ୍ତା ହାଟ କରିବା ପାଇଁ ହେଉ ଅଥବା କୌଣସି ସରକାରୀ କାମ ଜୀବନକୁ ବାଜି ଲଗାଇ ପ୍ରତିଦିନ ଏମିତି ବିପଦକୁ ବରଣ କରି ଭରା ନଈ ପାର ହୋଇଥାନ୍ତି ଏ ସାତଖଣ୍ଡ ଗାଁର ଶତାଧିକ ଲୋକ ସେପଟ ଗଲୁଣି ଆଉ ନ ଗଲେ ସେ ଲୋକ କେମିତି ବଞ୍ଚିବେ କି ମରିବେ ବୟ ଲାଗୁଛି ବେଶୀ ତ ବୟ ଆକା ନା ଆଉ ଛୋଟ ଡଙ୍ଗାରେ ଗଲେ ବୟ ଲାଗିବ ନାହିଁ ସରକାର ବର୍ତ୍ତମାନ ଶାସକ ଦଳ କହୁଛି ଯେ ଏରିଆ ପାଇଁ ମୁଁ ବହୁତ ବିକାଶ କରିଛି ବିକାଶ ବିକାଶରେ ରହିଯାଇଛି ସେଇ ବିକାଶ ହେଉଛି ବରା ନଦୀର ପଟଚିତ୍ର ନଦୀ ଆରପଟେ ଦୁସାନାଡ଼ ହାଟ କିଆଙ୍ଗ ହାଟ ମାଥିଲି ହାଟ ଏଠାରୁ ନିତ୍ୟ ସାମଗ୍ରୀ କିଣିବାକୁ ପ୍ରାୟ ପ୍ରତିଦିନ ଯିବାକୁ ପଡ଼େ ସେଥିପାଇଁ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ଯାଆସ କରୁଛନ୍ତି ଟେମୁରପାଲି ପଞ୍ଚାୟତବାସୀ ଅନେକ ସମୟରେ ଏଠାରେ ଦୁର୍ଘଟଣାରେ ଜୀବନ ମଧ୍ୟ ଯାଇଛି ହେଲେ ପ୍ରଶାସନର ପରବା ନାହିଁ ନା ବ୍ରିଜଟିଏ କରିବାକୁ ଚିନ୍ତା ଅଛି ନା ଅଛି ଆନ୍ତରିକତା ପ୍ରତିଦିନ ବାଜି ଲାଗୁଛି ଜୀବନ ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଲୋକେ ନିତିଦିନ ଡଙ୍ଗାରେ ନିଜର ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ବେଳେବେଳେ ନଦୀ ପାର ହେବା ସମୟରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ଅଞ୍ଚଳବାସୀ କହିଛନ୍ତି କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ବ୍ରିଜ କରିବା ତ ଦୂରର କଥା ଲୋକଙ୍କ ଜୀବନର ସୁରକ୍ଷା ପାଇଁ ମୋଟର ଲଞ୍ଚଟିଏ ଦେଲା ନାହିଁ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ମୋଟର ଲଞ୍ଚ ନ ମିଳିଲେ ସାତଖଣ୍ଡ ଗାଁର 1500ରୁ ଅଧିକ ଲୋକ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ ଆମର ଦାବି ରହିଲା ଆମ ସହିତ ଗ୍ରାମବାସୀଙ୍କର ଦାବି ରହିଲା ଯେ ଆଗାମୀ ଦିନରେ ଯଦି ଏଠି ରାସ୍ତା ତିଆରି ନ ହେବ ଓ ଗୋଟେ ମୋଟର ବୋଟ୍ର ବ୍ୟବସ୍ଥା ନ କରାଯିବ ତାହେଲେ ଗ୍ରାମବାସୀଙ୍କ ସହିତ ଆମେ ମହିଳାମାନେ ମିଶିକି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ସାର୍ ମାଲକାନଗିରି ମାଥିଲି ବ୍ଲକର ଏ ଦୃଶ୍ୟ ପ୍ରଶ୍ନ ଉଠାଉଛି ଗରିବମାନଙ୍କ ଜୀବନର ମୂଲ୍ୟ କ'ଣ ନାହିଁ କି କାହିଁକି ଏବେ ସୁଦ୍ଧା ଏଠାରେ ବ୍ରିଜ କଥା ଚିନ୍ତା କରୁନି ଜିଲ୍ଲା ପ୍ରଶାସନ ଆଉ କେତେ ଜୀବନ ଗଲେ ପ୍ରଶାସନର ଚେତା ପଶିବ ରାଜ୍ୟ ସରକାର ଏ ଦୃଶ୍ୟ ଦେଖିପାରୁଛନ୍ତି ତ ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।